ବିଜେଡିରେ ଅସମ୍ଭାଳ ଗୋଷ୍ଠୀ କନ୍ଦଳ, ଟାଣୁଆ ନେତାଙ୍କୁ ଦଳ ଭିତରୁ ଜୋରଦାର ବିରୋଧ, ପାଟସାଣୀଙ୍କ ବିରୋଧରେ ଚିଲିକା ବିଜେଡି କର୍ମୀଙ୍କ ଭୁବନେଶ୍ୱରରେ ମେଳି, ପାଟକୁରାରେ ଅରବିନ୍ଦ ବନାମ ସଞ୍ଜୟ କଳି। ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ଚୟନକୁ ନେଇ ମହାଦ୍ୱନ୍ଦ୍ୱରେ ବିଜେଡି, 24 ମହାଲଢ଼େଇରେ ଦଳର ଡଙ୍ଗା ବୁଡ଼ାଇ ଦେବେ କି ବିଦ୍ରୋହୀ, ଇଏ ଭୁବନେଶ୍ୱରରେ ଥିବା ରାଜ୍ୟ ବିଜେଡି ମୁଖ୍ୟାଳୟ ବା ଶଙ୍ଖ ଭବନର ଦୃଶ୍ୟ, ଯେଉଁଠି ଶୁକ୍ରବାର ପହଞ୍ଚିଥିଲେ ପୁରୀ ସଂସଦୀୟ କ୍ଷେତ୍ରର ବିଜେଡି ନେତା ଓ କର୍ମୀ। ଏମାନଙ୍କ ମଧ୍ୟରେ ଥିଲେ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମକର୍ତ୍ତା। କୁହାଯାଉଛି ଚିଲିକା ଆସନରୁ ଏଥର ଶଙ୍ଖ ଦଳର ପ୍ରାର୍ଥୀ ହେବେ ଭୁବନେଶ୍ୱର ପୂର୍ବତନ ସାଂସଦ ତଥା ଦଳର ବରିଷ୍ଠ ନେତା ପ୍ରସନ୍ନ ପାଟସାଣୀ। ଏଥିପାଇଁ କୁଆଡ଼େ ନବୀନ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ, ଯାହାକୁ ନେଇ ବିଜେଡି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ। ଚିଲିକାର ବିଜେଡି ନେତା ରଘୁ ସାହୁଙ୍କ ସମର୍ଥକ ପାଟସାଣୀଙ୍କ ପ୍ରାର୍ଥୀତ୍ୱକୁ କରୁଛନ୍ତି ଜୋରଦାର ବିରୋଧ। ସେପଟେ ଏହାକୁ ନେଇ ପ୍ରସନ୍ନ ପାଟସାଣୀ କହିଛନ୍ତି, ବିରୋଧ କଲେ କିଛି ଫରକ ପଡ଼ିବନି, ଦଳର ନେତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ କାମ କରୁଛି, ଚିଲିକା ମୋ ଘର, ମୋ ଗାଁକୁ ମୁଁ ଯିବି, ଅଟକାଇବ କିଏ। ରାଜନୀତିରେ ସପକ୍ଷ ବିପକ୍ଷ ବିରୁଦ୍ଧରେ ମୁଁ କହୁନାହିଁ, ବିରୋଧ କଲେ ମଧ୍ୟ ମୁଁ ତାଙ୍କୁ ବିରୋଧ କରିବାର ପ୍ରଶ୍ନ ଉଠୁନି। ଯାହା ଆମକୁ ନେତା ନିର୍ଦ୍ଦେଶ ଦେଲେ, ଦଳରେ ଜଣେ ସକ୍ରିୟ ସଦସ୍ୟ ଭାବରେ ମୁଁ ଦଳର କାମ କରିଆସିଛି, ତେଣୁ ସିଏ ଯାହା ନିର୍ଦ୍ଦେଶ ଦେବେ ମୁଁ ନିଷ୍ଠାର ସହିତ ମୁଁ ମୋର ଗାଁକୁ ଦେଇଛନ୍ତି, ମୋତେ ମୋର ଆନନ୍ଦିତ। ମୁଁ ଯିବି କେତେବେଳେ, ଏପର୍ଯ୍ୟନ୍ତ ତ ଘୋଷଣା ହେଇନି ନା। ହଁ, ସିଏ ତ ଅଲଗା କଥା, ଯେତେବେଳେ ଆମକୁ ନିର୍ଦ୍ଦେଶ ଦେବେ ଆମେ ଯିବୁ, ମୋ ଗାଁକୁ ମୁଁ ଯିବି, କିଏ ମୋତେ ରୋକିବ। ରାଜଧାନୀରୁ ଏବେ ଯିବା ଉପକୂଳକୁ। ରାଜ୍ୟ ରାଜନୀତିରେ ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାର ପାଟକୁରାରେ ଉଗ୍ର ରୂପ ନେଲାଣି ବିଜେଡିର ଗୋଷ୍ଠୀ କନ୍ଦଳ। ଗୋଟିଏ ପଟେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଓ ଅନ୍ୟପଟେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ଶାସକ ଦଳ ଟିକେଟ୍ରେ ପାଟକୁରା ବିଧାନସଭା ଆସନରୁ ଲଢ଼ିବା ପାଇଁ ଦୁହେଁ ଚଳାଇଛନ୍ତି ତୟାରୀ, ନିଜ ନିଜର ଶକ୍ତି ପ୍ରଦର୍ଶନ ବି କରୁଛନ୍ତି। ନିଶ୍ଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କୁ ଦଳରେ ସାମିଲ କରାଇଛନ୍ତି, ଆମେ ମଧ୍ୟ ତାଙ୍କୁ ଦଳରେ ସ୍ୱାଗତ କରୁଛୁ, ସେଥିରେ କୌଣସି ଅସୁବିଧା ନାହିଁ। ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଦଳର ପାଇଁ, ଦଳ ହିତରେ ସେ ଯେତେବେଳେ ଯାହା ନିଷ୍ପତ୍ତି ନିଅନ୍ତି, ସବୁ ସମୟରେ ଦଳର କର୍ମୀ ଆମେ, ତେଣୁ ଆମେମାନେ ମଧ୍ୟ ତାଙ୍କ ସହିତ ଅଛୁ। ତାଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ଆମର ଶିରୋଧାର୍ଯ୍ୟ। ବିଗତ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ ପାଳନ କରୁଛୁ। ଶ୍ରେୟ ଜନତାର ରହିବ, ଲୋକଙ୍କ ଭଲ ପାଇବାର ରହିବ, ଆଉ ମୁଁ କହିବି ନବୀନ ବାବୁଙ୍କର ଆଶୀର୍ବାଦ ମଧ୍ୟ ଅଛି, ସେଥିପାଇଁ ଶ୍ରେୟ ସମସ୍ତଙ୍କୁ ଯିବ। ମୁଁ ମୋ କାର୍ଯ୍ୟ କରିବି, ଆଶାୟୀ କିଏ ଥିବେ ନଥିବେ ସେ ବିଷୟରେ ମୋର ଚିନ୍ତା କରିବାର କିଛି ଦରକାର ନାହିଁ, ସେଇଟା ମୋ କାମ ବି ମଧ୍ୟ ନୁହେଁ। ଆମର ମୁଁ ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ କରିବାକୁ ଆସିଛି, ମୁଁ ସେ କାର୍ଯ୍ୟକ୍ରମରେ ଆଗକୁ ଯିବି। ଏଇଟା ବଢ଼ି ବଢ଼ି ଚାଲିଛି ଆଉ ବହୁତ ଭଲ ସଂଖ୍ୟାରେ ବଢ଼ି ବଢ଼ି ଚାଲିଛି। ମୋର ବିଶ୍ୱାସ ଯେ ମା ଅମ୍ବିଳୀଙ୍କର ଆଶୀର୍ବାଦ ଅଛି, ଦଧିଭାନୀଜୀଙ୍କର ଆଶୀର୍ବାଦ ଅଛି, ଏଇଟା ଆଗକୁ ମଧ୍ୟ ବଢ଼ିବ। ସଞ୍ଜୟଙ୍କ କହିବା କଥା ବାପା ମାଆଙ୍କର ବିକାଶ କାମ ଆଗକୁ ନେବେ। ଅରବିନ୍ଦଙ୍କ ଅନୁସାରେ ବାପା ବିଜୟ ମହାପାତ୍ରଙ୍କ ପାଟକୁରା ସ୍ୱପ୍ନ ପୂରଣ କରିବାକୁ ସେ ବିଜେଡିରେ ମିଶିଛନ୍ତି, କିନ୍ତୁ ଦୁଇ ନେତାଙ୍କୁ ନେଇ ଏବେ ଦ୍ୱନ୍ଦ୍ୱରେ ପାଟକୁରାର ବିଜେଡି କର୍ମୀ। କାହାକୁ ସମର୍ଥନ କରିବେ ସେ ନେଇ ଚାଲିଛି ଛକାପଞ୍ଝା। 147 ବିଧାନସଭା ଆସନ ଅଛି, ଭାଗବଣ୍ଟା ହେଲେ ବି 106 କି 105 କି 102 ଆକ ଭାଗରେ ପଡ଼ିବ। ତାଧିରୁ ନବୀନ ପଟ୍ଟନାୟକ ଯାହାକୁ ଚାହିଁବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କେଉଁଠି ପ୍ଲେସ୍ କରିପାରନ୍ତି ତାକୁ, ସେମିତି କେହି ଆଶଙ୍କାରେ ରହିବା ଉଚିତ ନୁହେଁ। ମଧ୍ୟ ତାଙ୍କ ପଲା ବି ସୁଦୃଢ଼ ଅଛି, ଆଙ୍କ ପଲା ବି ବେଶ ସୁଦୃଢ଼ ଅଛି, ତେଣୁ ଆଧାରେ ମାନେ କାହାକୁ ସେ ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରିବେ ତା ମାନେ ନୁହଁ ଯେ ବିଜୟ ବାବୁଙ୍କ ପୁଅ ଟିକେଟ୍ ପାଇଲା ବୋଲି ସଞ୍ଜୟ ବରାଙ୍କର ଟିକେଟ୍ କଟିଯିବ। ସଞ୍ଜୟ ବରାଙ୍କର ପଲା ବି ଭାରି ଅଛି। ଇଏ କେବଳ ଚିଲିକା ବା ପାଟକୁରା ନିର୍ବାଚନ ମଣ୍ଡଳୀ କଥା ନୁହେଁ, ରାଜ୍ୟର ସବୁ ବିଧାନସଭା ଆସନରେ ବିଜେଡିର ପ୍ରାର୍ଥୀ ଚୟନକୁ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।